ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ମେଧାବୃତ୍ତି ପରୀକ୍ଷା ଫଳ ପ୍ରକାଶିତ ହୋଇସାରିଛି। ଏହି ପରିପ୍ରେକ୍ଷୀରେ ଥାଳିଆ ରାମବାଗ ଅଞ୍ଚଳରୁ ଶ୍ରଦ୍ଧାକର ସାହୁ ଓ ବିବିରାଣୀ ସାହୁଙ୍କ ଝିଅ ଅନୁରାଧା ସାହୁ ଶ୍ରୀଦେଶ୍ୱରୀ ପ୍ରାଥମିକ ବିଦ୍ୟାଳୟର ପଞ୍ଚମ ଶ୍ରେଣୀର ମେଧାବୃତ୍ତିରେ ପରୀକ୍ଷାରେ ସଫଳତା ହାସଲ କରିଛନ୍ତି, ଯାହାକି ବିଗତ 12 ବର୍ଷ ହେଲାଣି ଯେଉଁ ସ୍କୁଲରେ ଏଭଳି ସଫଳତା ପାଇପାରିନଥିଲା, ଆଜି ପ୍ରଥମ ଥର ପାଇଁ ଅନୁରାଧା ଶ୍ରୀଦେଶ୍ୱରୀ ପ୍ରାଥମିକ ବିଦ୍ୟାଳୟକୁ ସଫଳତା ଦେଇପାରିଛନ୍ତି। ତେଣୁ ସ୍କୁଲର ପ୍ରଶଂସାର ପାତ୍ର ହୋଇପାରିଛନ୍ତି ଅନୁରାଧା ସାହୁ ଏବଂ ଅନୁରାଧାଙ୍କୁ ବହୁଆଡୁ ଶୁଭେଚ୍ଛାର ବାର୍ତ୍ତା ଛୁଟୁଅଛି। ମୁଁ ଶୈଳବାଳା ଦାସ, ପ୍ରଧାନ ଶିକ୍ଷୟିତ୍ରୀ, ସିଦ୍ଧେଶ୍ୱରପୁର ପ୍ରାଇମେରୀ ସ୍କୁଲ। ସିଦ୍ଧେଶ୍ୱରପୁର ଗ୍ରାମରେ ଏହି ବିଦ୍ୟାଳୟଟି ଅବସ୍ଥିତ। ମୁଁ 2013 ମସିହା ଏପ୍ରିଲ ମାସ 11 ତାରିଖରେ ଏ ସ୍କୁଲରେ ଜଏନ୍ କରିଛି। ମୁଁ ଜଏନ୍ କଲା ପରଠାରୁ ଏ ସ୍କୁଲରେ ଆଉ କୌଣସି ପିଲା ତୃତୀୟ ବା ପଞ୍ଚମରେ ସ୍କଲାରସିପ୍ ପାଇନଥିଲେ। ଏ ବର୍ଷ ଯାହା ହେଉ ଆମ ବିଦ୍ୟାଳୟକୁ ଅନୁରାଧା ସାହୁ ପଞ୍ଚମ ଶ୍ରେଣୀର 2019-20 ଶିକ୍ଷାବର୍ଷର ପଞ୍ଚମ ଶ୍ରେଣୀରେ ସେ ଆମର ଦଶରଥପୁର ବ୍ଲକରେ ଚତୁର୍ଥ ସ୍ଥାନରେ ରହି ସ୍କଲାରସିପ୍ ପାଇଥିବାରୁ ଆମ ବିଦ୍ୟାଳୟକୁ ଗୌରବାନ୍ୱିତ କରିଛନ୍ତି। ତେଣୁ ଆମେ ସମସ୍ତେ ବହୁତ ଖୁସି ଅଛୁ। ବେବି ସାହୁ, ମୁଁ ଅନୁରାଧାର ମା। ଆପଣ ଅନୁରାଧା ସାହୁ ଯେଉଁ ପାଇଛନ୍ତି ସ୍କଲାରସିପ୍, ଆପଣ ତାପରେ କେତେ ଦୂର ଖୁସି ହେଲେ? ବହୁତ ଖୁସି ଅଛି। ସେ ବହୁତ, ଅନୁରାଧା ବହୁତ ପରିଶ୍ରମ, ବହୁତ କଷ୍ଟ ବି କରିଛି ଆଉ 3-4 ଘଣ୍ଟା ବି ପାଠ ପଢ଼େ। ଆଉ ଆମ ପରିବାର, ଆମ ଗାଁ ଆଉ ସାର୍ମାନେ ବହୁତ ବି ଖୁସି। ମୁଁ ଚାହୁଁଛି ସେ ଆଗକୁ, ବହୁତ ଆଗକୁ ଯାଉ, ବହୁତ ପରିଶ୍ରମ କରୁ, ବହୁତ ବହୁତ କଷ୍ଟ କରୁ ଆଉ ଗାଁ, ସ୍କୁଲ, ଆମ ପରିବାରଙ୍କର ନାଁ ରଖୁ, ଦେଶରେ ବି ନାଁ ରଖୁ। ଅନୁରାଧା ସାହୁ। ସ୍କୁଲରେ ଯେଉଁ ସ୍କଲାରସିପ୍ ପାଇଲା ପରେ କେତେ ଖୁସି ଅଛ ତମେ? ମୁଁ ସ୍କଲାରସିପ୍ ପରୀକ୍ଷା ପାଇଁ ବହୁତ ପ୍ରସ୍ତୁତ ହୋଇଥିଲି ଓ ପରିଶ୍ରମ ମଧ୍ୟ କରିଥିଲି। ତେଣୁ ମୁଁ ବହୁତ ଖୁସି ଅଛି। ତମ ପରିବାର ଲୋକ, ସ୍କୁଲର ଟିଚର ମାନେ କେମିତି କ'ଣ କେତେ ଖୁସି ଅଛନ୍ତି? ଆମ ସ୍କୁଲ ଦିଦି ଆଉ ମଧ୍ୟ ପରିବାର ଲୋକ ବହୁତ ଖୁସି ଅଛନ୍ତି। ମୁଁ ସ୍କଲାରସିପ୍ ପରୀକ୍ଷା ପାଇ ଯେମିତି ଉନ୍ନତି କରିଛି, ଆହୁରି ମଧ୍ୟ ଏଇ ସ୍କୁଲର ପିଲାମାନେ ସେଇଭଳି ଉନ୍ନତି କରିବେ ବୋଲି ମୁଁ ଆଶା କରୁଛି। ଶ୍ରଦ୍ଧାକାରଙ୍କ ପରିବାର ଗୋଟେ ଗରିବ ପରିବାର ଥିବାରୁ ସରକାର ଅନୁରାଧାଙ୍କୁ ଗୁରୁତ୍ୱ ଦେବା ସହ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ସ୍ଥାନୀୟ ଲୋକେ ମତାମତ ରଖିଛନ୍ତି। ଯାଜପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଜନତା ଟାଇମ୍ସ।